চেষ্টা করিবে যে কথা কইপারে নি মতে সে কথা কইবা পাই গুটে সুযোগ দিও তো মো সেদিন মন্দিরের পূজা সেরে ফেরিবা পরে মু আপনাকে সব সত্য কথা কই দেব পাই চাহুতলি হেলে ঘরে এসে পৌঁছলে বেড়কু ঘর চুরি হয়ে যাইতিলা ସେଦିନ ସୁନିତାଙ୍କ ବାପା ମାଙ୍କୁ ଡାକିଥିଲି ଆଉ ତାଙ୍କୁ ଡାକି ବହୁତ କଥା କହିଲି ମୁଁ ସେଦିନ ଡରି ଯାଇଥିଲି ମୁଁ ଭାବିଲି ମୋର ତ ବାପା ମା ନାହାନ୍ତି ଆଉ ଏସବୁ ଯାହା ବି ହେଇଛି ସେମାନେ ବିଷୟରେ କିଛି ବି ଜାଣିନାହାନ୍ତି କିଛି ବି କରିନାହାନ୍ତି ତାହେଲେ ମୋ ପାଇଁ ସେମାନେ କାହିଁକି ଅପମାନିତ ହେବେ ମୋ ବାହୁ ଯଦି କିଛି ବି ଭୁଲ କରିନାହାନ୍ତି ସେ ତ ଏସବୁ ବିଷୟରେ ଜାଣିବି ନଥିଲେ ମୋ ଭାଇ ମିଛ କହିଥିଲା ତାହାର ଭୁଲ ଥିଲା ତା ପାଇଁ ଭାଉଜ ବାପା ମା କଣ ପାଇଁ ଅପମାନ ପାଇବେ ଏସବୁ ଚିନ୍ତା କରି ମୁଁ ବହୁତ ଦୁର୍ବଳ ହେଇଯାଇଥିଲି ବୋ ମୁଁ ଆପଣଙ୍କୁ ସତ କଥା କହିବା ପାଇଁ ସାହସ ହରାଇ ଦେଇଥିଲି ବହୁତ ଡରି ଯାଇଥିଲି ଆଉ ସେଇ ଡରରେ ଏ ଘରେ ମୁଁ ରହି ଆସୁଥିଲି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜ ଆଖିରେ ଛୋଟ ହୋଇଯିବାର କଷ୍ଟ ସହିଛି ପ୍ରଥମେ ମୁଁ ଏ ଘର ଲୋକଙ୍କ ସହିତ ନିଜକୁ ମିଶାଇ ପାରୁନଥିଲି ମୁଁ ତାପରେ ଧୀରେ ଧୀରେ ମୁଁ ସମସ୍ତଙ୍କ ସହିତ ମିଶିଗଲି ପ୍ରଥମରୁ ମୋ ମନ ଭିତରେ ଯେଉଁ ଡର ଥିଲା ସେଟା କମିଗଲା ଆଉ ପୁଣି ଥରେ ମୁଁ ଆପଣଙ୍କୁ ସତ କହିବା ପାଇଁ ବାହାରିଲି ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ବାରମ୍ବାର ଯାଉଥିଲି ଆଉ କହୁଥିଲି ଯେ ମୋର ଆପଣଙ୍କୁ କିଛି କହିବାର ଅଛି ଜରୁରୀ କଥା କହିବାର ଅଛି ହେଲେ ଯେତେବେଳେ ବି ମୁଁ କହିବାକୁ ଗଲି କିଛି ନା କିଛି ଘଟଣା ଯୋଗୁଁ ମୁଁ ଆପଣଙ୍କୁ ସତ କଥା କହିପାରିଲିନି ମୁଁ